ଏବଂ ଇଏ ସବୁ ବାଦେ ଓ ଭୁବନେଶ୍ୱରର ଡିକଞ୍ଜେସନରେ, ଭୁବନେଶ୍ୱର ଡିକଞ୍ଜେସନ୍ ପାଇଁ କ୍ୟାପିଟାଲ ରୋଡ଼ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ ଆରମ୍ଭ କରୁଛୁ, ଯେଉଁଥିରେ କି ଆସନ୍ତା 50 ବର୍ଷ ପାଇଁ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା ପାଇଁ ପାଖାପାଖି 37ଟି ରାସ୍ତାର ଏକ ମାଷ୍ଟର ପ୍ଲାନ୍କୁ ଆମେ ଟେକଅପ୍ କରିଛୁ। ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ 20ଟି ରାସ୍ତା ନେବାକୁ ଯାଉଛୁ, ସେଥିରେ ବିଭିନ୍ନ ଅଞ୍ଚଳରେ କେଉଁଠି ଏଲିଭେଟେଡ୍ ରୋଡ଼୍ସ, କେଉଁଠି କନେକ୍ଟିଭିଟି, ବିଭିନ୍ନ ଜାଗାରେ ନୂଆ କନେକ୍ଟିଭିଟି, କେଉଁଠି ରାସ୍ତାର ପ୍ରଶସ୍ତିକରଣ, ଇଏ ସବୁ କରିକି 20ଟି ପ୍ରମୁଖ ରାସ୍ତା ଆମେ ନେଇଛୁ ଏବଂ 37ଟି ରାସ୍ତା ଆମେ ସମୁଦାୟ ଭୁବନେଶ୍ୱରରେ କରିବୁ, ଯାହାଫଳରେ ଆସନ୍ତା 50 ବର୍ଷ ଭିତରେ ସମସ୍ତ ଭୁବନେଶ୍ୱର ଯଦି ସାମଗ୍ରିକ ଭାବରେ ଦେଖିବା, ଆସନ୍ତା 50 ବର୍ଷ ଭିତରେ ଯେତିକି ପପୁଲେସନ୍ ଗ୍ରୋଥ୍ ହେବ, ଯେତିକି ଡେନ୍ସିଟି ବଢ଼ିବ, ପପୁଲେସନ୍ ଡେନ୍ସିଟି ବଢ଼ିବ, ତା ସତ୍ତ୍ୱେ ବି ଆମେ ସଫଳତାର ସହିତ ଭିଡ଼ ନିୟନ୍ତ୍ରଣ କରିବା, ଭିଡ଼ ହ୍ରାସ କରିବାର ଯେଉଁ ଯୋଜନା, ସିଏ ଆମ ରାସ୍ତା ଯୋଗୁଁ ସେ କଥା ହେଇପାରିବ। ସେଭଳିଆ ଏକ ବ୍ୟବସ୍ଥାକୁ ଯାଉଛୁ, ଯେଉଁଥିରେ କି ପ୍ରମୁଖ ରାସ୍ତା ଭାବରେ ଯେମିତି ଦୟା ୱେଷ୍ଟ କେନାଲଠୁ ଆରମ୍ଭ କରିକି ଲେଫ୍ଟ ପାର୍ଲାଲ ରାସ୍ତା, ଆଚାର୍ଯ୍ୟ ବିହାର କଳିଙ୍ଗ ହସ୍ପିଟାଲ ଛକ ରାସ୍ତା, ଏମିତିକି ବିଭିନ୍ନ ରାସ୍ତା ଗୁଡ଼ିକ ଆମେ କରୁଛୁ। ଏବଂ ସେଥିରେ ସବୁଠୁ ଆଉ ଗୋଟିଏ ପ୍ରମୁଖ ଭୂମିକା ରହିବ ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର, ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଆମେ ତାକୁ ତା'ର ପରିକଳ୍ପନା ଆରମ୍ଭ ହୋଇସାରିଛି ଏବଂ ସେ ଆଉଟର ରିଙ୍ଗ ରୋଡ଼ରେ ପାଖାପାଖି 148 କିଲୋମିଟରର ଆଉଟର ରିଙ୍ଗ ରୋଡ଼ ରହିବ, ଯେଉଁଥିରେ କି ଭୁବନେଶ୍ୱରର ବିଭିନ୍ନ ପଏଣ୍ଟରୁ ଆଉଟର ରିଙ୍ଗ ରୋଡ଼କୁ କନେକ୍ଟିଭିଟି ରହିବ। କୌଣସି ବି ଲୋକ ଭୁବନେଶ୍ୱର ବାହାରକୁ ଯେତେବେଳେ ଯିବାକୁ ଚାହିଁବ, ଯେ କୌଣସି ବି ରାସ୍ତା ଧରିକି ସେ ଆଉଟର ରିଙ୍ଗ ରୋଡ଼କୁ ଟଚ୍ କରିପାରିବ, ଯାହାଫଳରେ କି ଇଭାକୁଏସନ୍ ସାଇଟ୍ଟା ଭୁବନେଶ୍ୱରରୁ ବହୁତ କମ୍ଫର୍ଟେବଲ୍ ରହିବ ଏବଂ ଲୋକେ ଆରାମରେ ଯାଇ ଯିବା ଆସିବା କରିପାରିବେ। ଦ୍ୱିତୀୟ କଥା ହେବ, ପାଖାପାଖି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକକୁ ମିଶେଇକି ଗୋଟେ ମେଗା ମେଟ୍ରୋପଲିଟାନ୍ ଏରିଆ କରିବା ପାଇଁ ଯେଉଁ ପରିକଳ୍ପନା, ତାକୁ ନେଇକି ଆଖି ଆଗରେ ଏ ଆଉଟର ରିଙ୍ଗ ରୋଡ଼ ନିଶ୍ଚିତ ଭାବରେ ଆମକୁ ଗୋଟେ ଅତ୍ୟନ୍ତ ସହାୟକ ଭୂମିକା ଆମ ପାଇଁ ନେବ। ଏଇଟା ଆଉ ଗୋଟିଏ ଦ୍ୱିତୀୟ ସେଥିରେ ଉପଲବ୍ଧି ରହିବ। ଏମିତି ତେଣୁକରି ତିନୋଟି ପ୍ରକ୍ରିୟାକୁ ଆମେ ନେଇକି ଚାଲିଛୁ। ଯେଉଁ ଆମର ଲକ୍ଷ୍ୟ ଅଛି, ତିନିଟି ପ୍ରମୁଖ ଲକ୍ଷ୍ୟ, ଯେଉଁ ଯେଉଁ ସହରରେ ଆବଶ୍ୟକତା ଅଛି, ଭିଡ଼ ଅଛି, ସେଠି ବାଇପାସ୍ ତିଆରି କରିବା, ସହର ଭିତର ଦେଇକି ପ୍ରମୁଖ ରାସ୍ତା ଗୁଡ଼ିକ ନ ଯାଉ। ଦ୍ୱିତୀୟ ହେଉଛି, ଯେଉଁ ସହରରେ ଏକ୍ସପାନ୍ସନ୍ ହେଲା ଭଳିଆ ସ୍ଥିତି ଅଛି, ସେଠି ରିଙ୍ଗ ରୋଡ଼ ତିଆରି କରିବା ଏବଂ ଯେଉଁଠି ଆବଶ୍ୟକତା ଅଛି, ଯେଉଁ ରାସ୍ତାରେ ବି ଟ୍ରାଫିକ୍ର ଅଧିକ ମାତ୍ରା ଅଛି, ସେଠି ଆମେ ପ୍ରଶସ୍ତିକରଣ କରାଇବାର ଯେଉଁ ପ୍ରକ୍ରିୟା, ବାଇପାସ୍, ରିଙ୍ଗ ରୋଡ଼ ଆଉ ପ୍ରଶସ୍ତିକରଣ, ଏ ତିନୋଟି କଥାକୁ ନେଇକି ଆମ ବିଭାଗ ତା'ର ବିସ୍ତୃତ ଯୋଜନା କରିଛି। ଓଡ଼ିଶାର ସମଗ୍ର ଓଡ଼ିଶାର ଏକ୍ଜିଷ୍ଟିଂ ନେଟୱାର୍କ ଏବଂ ଆଗାମୀ 50 ବର୍ଷର ରୋଡ଼ ନେଟୱାର୍କ କ'ଣ ହେବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିକି ତ ଆମେ ଆଗକୁ ଯାଉଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଗତିଶକ୍ତି ନେଟୱାର୍କ ସାଙ୍ଗରେ ତାକୁ ମ୍ୟାପିଂ କରିକି ଯେଉଁଠି ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି, ସେ ପରିକଳ୍ପନା ଅନୁଯାୟୀ ବି ସେ ରାସ୍ତାର ଆବଶ୍ୟକତା କ'ଣ ହେବ, ତାକୁ ବି ତା ସାଙ୍ଗରେ ଯୋଡ଼ୁଛୁ। ସୋ ଗୋଟେ ଅତ୍ୟନ୍ତ ଡାଟା ଡ୍ରିଭିନ୍ ଆଉ ସାଇଣ୍ଟିଫିକ୍ ୱେରେ ରାସ୍ତା ଗୁଡ଼ିକର ନିର୍ମାଣ କେମିତି ହେବ, ସେ କଥାକୁ ନେଇକି ଚାଲିଛୁ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ଆମେ ଗତ ବର୍ଷ ଷ୍ଟେଟ୍ ରୋଡ଼ ପଲିସି ତା'ର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିଥିଲୁ। ଏବେ କମ୍ ଦିନ ତଳେ ଆମେ ମେଣ୍ଟେନାନ୍ସ ପଲିସି, ରାସ୍ତା ଆଉ ବ୍ରିଜ୍ ଗୁଡ଼ିକର ମେଣ୍ଟେନାନ୍ସ ପଲିସି ସମ୍ପୂର୍ଣ୍ଣ ଭାବେ କେମିତି ହେବ, ତାକୁ ତା'ର ଯୋଜନା କରିଛୁ। ଏବଂ ଖୁବ୍ ଶୀଘ୍ର ଯେମିତି ଆମେ ଗୋଟିଏ ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଢାଞ୍ଚାରେ ଓଡ଼ିଶା ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗୋଟେ ବି ପ୍ଲାନିଂ ଆମେ ଆରମ୍ଭ କରୁଛୁ। ଏବଂ ପ୍ରଶିକ୍ଷଣ ଭାବରେ ଆମେ ଆମର ବିଭାଗର ସମସ୍ତ ସ୍ତରରେ, ଇଣ୍ଡକ୍ସନ୍ଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଆମେ ତା'ର ପ୍ରଶିକ୍ଷଣ ବି ଲୋକଙ୍କୁ ଦେବା ଆରମ୍ଭ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି, ମେଣ୍ଟେନାନ୍ସ ରିଲେଟେଡ୍ ଟେକ୍ନୋଲୋଜି ହେଉ କି ରାସ୍ତା ନିର୍ମାଣ କ୍ଷେତ୍ରର ଟେକ୍ନୋଲୋଜି ହେଉ, ବିଭିନ୍ନ ପ୍ରକାରର ନୂଆ ଟେକ୍ନୋଲୋଜିର ପ୍ରଡ଼କ୍ଟ ୟୁଜ୍ କରିବା, କ୍ଲାଇମେଟ୍ ଫ୍ରେଣ୍ଡଲି କରିବା ଏବଂ ବିଶେଷ କରିକି ଆମେ ଏସବୁ କଥା ଗୁଡ଼ିକ ଆମେ ତାକୁ ସେଥିରେ ଯୋଡ଼ିବା ଆରମ୍ଭ କରିଛୁ ଏବଂ ଆମର ପୁରା ଟିମ୍କୁ ଆମେ ସେଥିରେ ଆକ୍ୱେଣ୍ଟେଡ଼ କରିବା ଆରମ୍ଭ କରିବା ପ୍ରକ୍ରିୟାକୁ ଯାଇଛୁ।